ଅତ୍ୟଧିକ କୁହନ୍ତୁ କ'ଣ ଅଭିଯୋଗ କରିଛନ୍ତି? ମୁଁ ମାର୍କୁନା ରେଳ ଷ୍ଟେସନ ମ୍ୟାନେଜର। ଆଜି ଆମର ଅଲ୍ ଇଣ୍ଡିଆ ଷ୍ଟେସନ ମାଷ୍ଟର ଆସୋସିଏସନ ତରଫରୁ ଆମେ ଶାନ୍ତିପୂର୍ଣ୍ଣ ଭାବେ କଳା ଦିବସ ପାଳନ କରୁଛୁ। ଗତ 17 ତାରିଖରେ ଆମର ବାହାନଗାର ଏସ୍ପି ମହାନ୍ତି ବାବୁ ଏବଂ ଆମର DTI ଏକେ ଖୁଣ୍ଟିଆ ବାବୁଙ୍କୁ ରେଲ ଆଡମିନିଷ୍ଟ୍ରେସନ ରିମୁଭାଲ ଫ୍ରମ୍ ସର୍ଭିସ କରିଛନ୍ତି କରମଣ୍ଡଳ ଆକ୍ସିଡେଣ୍ଟ ପାଇଁ, ଯାହାକି CRS ଏନକ୍ୱାରିରେ ବି ତାଙ୍କୁ ପ୍ରତ୍ୟକ୍ଷ ତାଙ୍କର ଦୋଷ ଥିବାର କିଛି ରିପୋର୍ଟ ନାହିଁ। ନଥିବା ସତ୍ତ୍ୱେ ବି ତାଙ୍କୁ ରିମୁଭାଲ କରାଯାଇଛି। ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଦଣ୍ଡ ମିଳିବା ଦରକାର, କିନ୍ତୁ ନିର୍ଦ୍ଦୋଷ ଷ୍ଟେସନ ମାଷ୍ଟର କଟାରୀଙ୍କ ଉପରେ ୱାର୍କଲୋଡ୍ ଅଧିକ ଥିବା ସତ୍ତ୍ୱେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ତା ପ୍ରତିବାଦରେ ଆମେମାନେ ଶାନ୍ତିପୂର୍ଣ୍ଣ ଭାବେ ଆଜି କଳା ଦିବସ ପାଳନ କରୁଛୁ ଅଲ୍ ଓଭର ଇଣ୍ଡିଆ। ନାଇଁ, ଆଜି ଗୋଟେ ଦିନ, ମାନେ ରାତି 12ଟାରୁ ଅଡ଼ ଆୱାର୍ସ ଟୁ ଅଡ଼ ଆୱାର୍ସ ଆଜି ଗୋଟେ ଦିନ ଆମେ ବ୍ଲାକ୍ ଡେ ଅବଜର୍ଭ କରିବୁ। ତାପରେ ଫେର୍ ଆମର ଷ୍ଟେସନ ମାଷ୍ଟର ଆସୋସିଏସନ ତରଫରୁ ଆମର ହାୟର ଅଥରିଟିଙ୍କୁ ଅପିଲ୍ କରାହେବ। ଏହି ପ୍ରକାର ବର୍ତ୍ତମାନ ପ୍ଲାନ୍ ଅଛି। ସୁଶୀଲ ସାର୍।